अष्टविंशोऽध्याय श्रीशुकोवाच कहन्ति शृणु ब्रह्मवेता नव मे वंशानुव्यवस्था नहुष बीजे षट पुत्र ताहार नाम तह कहूत पुत्रे ताहार नाम कहूत ते जति जजाति जे सज्जाति आयुत व्ययोति जे कृति देहीर इंद्रिय जे सन जन्मिले नहुष नंदने जतिकु राजपणे देला से राज भोग न इच्छिला बोलई दुखमय एई एणे मोहर कार्य नाई आत्मा न मजे राज सुख निरते मन रहे दुखे स्वर्ग पितार अधिकार ऋषि को उहाइला भार इंद्राणी अर्थे पथे जानते कोप बसिला ऋषि चिते बही न पारी महाभार बोइले हुओ जगर एमंत अजगर मते निर्जन गहन वनस्ते पड़ी डाकिला करी शोक ऋषि गणे मते रख तार विकल ऋषि गण बोइले भो राजन शुण त्रेतया जुग अवशेषे धर्मनंदन कुरु वंशे भीम को बने खोजी जानते भेट होई बत संगते भीम को बांधी थिबु तुही से पुणी तोर पासे जाई धर्म कहिब जगतते तोर निस्तार ए प्रशस्ते एमंत कही मुनि गले से पुणी जुधिष्ठिर तुले धर्म उद्देश्य करी फले एकांते नहुषर तुले सर्पजनुनि मुख्य होई निज मंदिरे मिले जाई से कथा जति स्मरी मने नव से नृपति आसने जजाति भातृगण तुले राजा होइला पिता बोले सकल राज्य होई राजा धर्मे पाइले जन प्रजा शुक्र दुहिता देव जानी शर्मिष्ठा वृष पर्वायणी जजाति बरीबर पणे विवाह कले शुभक्षणे एमंत मुनि वाक्य शुणी बोले परीक्ष नृपमणि भौमुनि असंभव बाणी संशय लागिला तो शुणी शुक्र स्वभावे ब्रह्म ऋषि जन्म स्वभावे भृगुवंशी ब्राह्मण क्षत्रिय केमंत विवाह कले वेद मते ए गति लज्जा प्राय मणि सुख कहती ताहा शुणी श्रीशुकोवाच दिनेक वृष पर्वा घरे शर्मिष्ठा कन्या अंतपुरे सखी सहस्र घेनी संगे जल क्रीडंती नाना रंगे स्वभावे निदा घर काले भृगु दुहिता संग मेले कृत्रिम वन मध्ये मिले पुष्पित द्रुम शीत जले पद्म वनरे पुष्प गंधे भ्रमर गण मकरंदे पुष्पर गंध वायु स्मरे शीतल लागई शरीरे से जले पशिबेनी कन्या स्वभावे कमल लोचना से वस्त्र पालटी ह्रद कूले धाई पशिले शीत जले क्रीडंती जले नाना रंगे जल संचंती नाना अंगे मन्ते उमा महेश्वर आरोही वृषभ उपर बने चलते तांकु देखी बेगे उठिले शशिमुखी सकले उठी तार तुले स्वभावे बसन पिंधिले सभ्रमे शर्मिष्ठा न जानी देवजानीर वस्त्र आनी स्वतरे करी परिधान ता देखी देवजानी मन कोपे कंपई थर हर कठोर बोलई उतर देख ए दासी मात्र होई वस्त्र पिंधिला मोर नेई अवज्ञा करी मो बसन यज्ञरे हबि जेने स्वान देवे जे अति तपबल विष्णु बदनु भूमि तले ब्रह्मार ब्राह्मण करी जात कले सर्वे तरंती तार बले यज्ञ भुजंती हबिर्भाग शिर बदने जार व्यग्र गोविंद जार वचने नित्य सेवंती सन्निधाने भृगुवंशरे मोर जात आंबर शिष्य या तात मो वस्त्र पिंधि गर्भ मने शूद्रंकु वेद वाक्य जेने एमंत देवजानी कथा शुणी शर्मिष्ठा मने व्यथा बोइले पुरुष वचने सिंह को श्रृगाल जेसने आपणा वृत्तांत न जानी मो आगे कहु कटु बाणी स्वभावे भिक्षुकी बोलाऊ लज्जा की मुखे तू न पाऊ राजार दुहिताटी मुहि तू मते कहु गर्भ बही एमंत बहु कोप गला सखी को चाही आज्ञा देला मार बोइला कोप माने शर्मिष्ठा धरी ता बसने अष्टकामड़ी अति कोपे ता वस्त्र पकाइला कोपे पुणी ताहार हस्त धरी कोपे खेपिला कोप करी गला से आपणा मंदिर एबे हे शुणनु पवर जजाति राजा मृग अर्थे थिले जे निर्जन वनस्ते तृषित जल अनुसणे कोपे मिलिला तत्क्षणे कोपे चाहिले नृपमणि देखिला शुक्रंक दुलणी उलग्ने बस्त्र खोजे जले ता देखी राजा अबहले उतरी वस्त्र ताकू देला कन्या को जल उधारिला आनंदे हस्ते हस्त धरी कूपे स्थापिला दया करी से कन्या राजा मुख जाही गदगदे शोकबर होई बोलई शुण नृपमणि तुझे धइलु मोर बाणी
ତୁଅଟୁ ପୁରଞ୍ଜୟ ଶୁଣ ତୁ ନିଗମ ନିର୍ଣ୍ଣୟ। ଯେ କନ୍ୟା ହସ୍ତେ ହସ୍ତ ଧରି ନିଶ୍ଚୟ ସେ ତାର ହୁଏ ନାରୀ। ହସ୍ତକୁ ଦେଲୁ ମୋର ହସ୍ତେ ମୋ ସ୍ୱାମୀ ଅନ୍ୟ କେ ଜଗତେ। ଏ ଯେ ସମ୍ବଧ କନ୍ୟା ବର ନିଶ୍ଚୟ ସଞ୍ଚିଲେ ଈଶ୍ୱର। ମୁଁ କନ୍ୟା ଥିଲି କୂପ ଜଳେ ତୁ ମୋତେ ହସ୍ତ ଧରି ବଳେ। କୂଳେ ସ୍ଥାପିଲୁ ଦୟା ବହି ତୋତ ମୁଁ ଅନ୍ୟ ବର ନାହିଁ। ଏ ଶାସ୍ତ୍ର ମତେ ବିଚାରନ୍ତେ ବ୍ରାହ୍ମଣ ନ ବରିବେ ମତେ। ବଚ ଯେ ବୃହସ୍ପତି ବଳା ପୂର୍ବେ ଯେ ମୋତେ ସାପ ଦେଲା। ସାପ ନହିଲା ଅନ୍ତର ଏଣୁ କ୍ଷତ୍ରିୟ ମୋର ବର। ଦୈବ ସଞ୍ଚିତ ଏକଥା କେ କରି ପାରିବ ଅନ୍ୟଥା। ତାର ବଚନ ରାଜା ଜ୍ଞାନୀ ସମ୍ମତ କରି ହୋଇ ଧ୍ୱନି। ଯଯାତି ନିଜପୁରେ ଗଲା ସେ କନ୍ୟା ମନେ ବିଚାରିଲା। କହିବି ପିତା ଆଗେ ମୁହିଁ ଯେମନ୍ତ ବର ମୁଁ ଲଭଇ। ରୋଦନ କରି ମନ ଦୁଃଖେ କହିଲା ପିତାର ସମ୍ମୁଖେ। ଶର୍ମିଷ୍ଠା ଯେତେ କର୍ମ କଲା ଯେମନ୍ତ କୂପେ ପକାଇଲା। ରାଜା ଉଦ୍ଧାରିଲେ ଯେମନ୍ତ କୂପେ ତୋଳିଲା ନିଜ ହସ୍ତେ। ଏକଥା ଏମନ୍ତ ବିଧାନେ କହିଲା ପିତା ସନ୍ନିଧାନେ। ବାକ୍ୟେ ଯେ ତାର ବାକ୍ୟ ଶୁଣି ଭବିଷ୍ୟ କଥା ମନେ ଗୁଣି। ବୋଲଇ ମୁଣ୍ଡ ଦେଇ ହସ୍ତ ଧିକ ମୋହର ପୌରୋହିତ। ଏମନ୍ତ ମନେ କୋପ କରି ଦୁହିତା କରେ କରେ ଧରି। ବୃଷ ପର୍ବାର ପୁରେ ଗଲା ତାହାର ମନରେ ଭାବିଲା। ଅସୁର ଦ୍ୱାରା ଶୁକ୍ରାଚାର୍ଯ୍ୟ ଜୟ କରିବ ଦେବରାଜ। ଏମନ୍ତ ଭାବି ମନ ମଧ୍ୟେ ପ୍ରଣାମ କଲା ପଥ ମଧ୍ୟେ। ଶୁକ୍ରଙ୍କ କ୍ରୋଧ କ୍ଷଣ ମାତ୍ରେ ହରଇ ସଂସାର ବିଦିତ। ତହୁଁ ଯେ ଶିଷ୍ୟଙ୍କୁ କହିଲେ କନ୍ୟାର ବାଞ୍ଛା କର ଭଲେ। କନ୍ୟାକୁ ଛାଡ଼ି ନ ପାରଇ ରାଜାଙ୍କୁ ଶୁକ୍ର କହିଲଇଁ। ରାଜା କହିଲା ତାହା ଶୁଣି କାଞ୍ଚି କହଇ ଦେବଯାନୀ। ପିତା ଯେଣୁ ଯେ କଲା ଦତ୍ତ ସହସ୍ର ସଖୀଙ୍କ ସହିତ। ତେଣୁ ଅସୁର ରାଜବଳା ଦେବଯାନୀର ଦାସୀ ହେଲା। ଶର୍ମିଷ୍ଠା ଦାସୀପଣେ ବହି ଦେବଯାନୀର ପାଶେ ରହି। ତକ୍ଷଣେ ଭୃଗୁ ହାସ୍ୟ ମୁଖେ ଯତ୍କ୍ଷଣାର୍ଦ୍ଧ ବ୍ରାହ୍ମଣର କୋପେ। ବୋଇଲେ ତୋର ମୁଖ ଚାହିଁ ଏ କାର୍ଯ୍ୟ ବୁଝ କର ତୁହି। ଯେପରି କନ୍ୟା ହୁଏ ଶାନ୍ତି ତା ବେଗେ କର ତୁ ନୃପତି। ଭୃଗୁଙ୍କ ବାକ୍ୟ ମନେ ଗୁଣି ସେ ପୁରୁଷ ପର୍ବା ନୃପମଣି। ଦେବଯାନୀର ପାଶେ ଗଲା ବିନୟ ହୋଇଣ କହିଲା। ନିଜ କନ୍ୟାର ଦୋଷମାନ ସମସ୍ତ କଲା ନିବେଦନ। ତାହାର ସ୍ତୁତି ବାକ୍ୟ ଶୁଣି ସନ୍ତୁଷ୍ଟ ହୋଇ ଦେବଯାନୀ। ନିଜର ଯାହା ଅଭିଳାଷ ତାହାକେ କଲା କ ପ୍ରକାଶ। ପିତା ଯାହାକୁ ମୋତେ ଦତ୍ତ କରିବେ ଶାସ୍ତ୍ର ବିଧି ମତ। ପିତା ଯାହାକୁ ମୋତେ ଦତ୍ତ କରିବେ ଶାସ୍ତ୍ରୀ ବିଧି ମତ। ମୁଁ ତାର ହେବି ଶ୍ରେଷ୍ଠ ନାରୀ ତୋ କନ୍ୟା ହେବ ପରିବାରୀ। କନ୍ୟାର ଠାରୁ ବାଣୀ ଶୁଣି ଅସୁର ରାଜା ହେଲା ତୁନି। ଏ ଅନ୍ତେ ଶୁକ୍ରାଚାର୍ଯ୍ୟ ମନେ ଚିନ୍ତା କରଇ ଅନୁକ୍ଷଣେ ଯଯାତିକୁ ଧରିଲା। ଏ କନ୍ୟା ହସ୍ତେ ହସ୍ତ ଦେଲା। ମୁଁ ଏବେ ବେଦ ବାକ୍ୟ ମତେ ବ୍ରାହ୍ମଣ କରିବି କେମତେ। ଏମନ୍ତ ବିଚାରିଲେ ମନେ ସନ୍ତୋଷ ଚିତ୍ତେ। ଶୁଭ ଦିନେ ଶର୍ମିଷ୍ଠା ଦେବଯାନୀ ତୁଲେ ଯଯାତି ଭରେ ବିବାହ ଦେଲେ ଯଯାତି। ଶୁକ୍ର ଯଯାତି ମୁଖ ଚାହିଁ କହନ୍ତି ଶୁଣ ନରସାଇଁ। ଶର୍ମିଷ୍ଠା ସଙ୍ଗେ ସହବାସ କଲେ ଲଭିବୁ ଅତି କ୍ଲେଶ। ଶର୍ମିଷ୍ଠା ତୁଲେ ଦେବଯାନୀ ସତେକ ପରିବାରୀ ଗନେ। ଖଟଇ ସ୍ୱାମୀ ପାଦ ତଳେ ଯଯାତି ସଙ୍ଗେ ଭାବ ଭଳେ। ଶର୍ମିଷ୍ଠା ରୂପ ଗୁଣ ଦେହେ ଯଯାତି ଦେଖି କାମ ହୁଏ। ଦେବଯାନୀର ପୁତ୍ର ଦେଖି ଶର୍ମିଷ୍ଠା ନିତ୍ୟ ମନେ ଦୁଃଖୀ। ମିଳିଲା ରାଜାର ଏକାନ୍ତେ ପ୍ରାର୍ଥନା କଲା ପୁତ୍ର ଅର୍ଥେ। ତେଣୁ ସେ ହୋଇଲା ମୋହିତ ଦୈବ ବଶେ ବୁଦ୍ଧିହତ। ଶୁକ୍ରଙ୍କ ବାକ୍ୟ ବିସ୍ମରିଲା ଶର୍ମିଷ୍ଠା ସଙ୍ଗେ ସଙ୍ଗ କଲା। ଶର୍ମିଷ୍ଠା ସଙ୍ଗେ ଏକ ମେଳେ ରାଜନ ଶୟନ ଋତୁ କାଳେ। ଯଦୁଦତୁର୍ବସୁ ଦୁଇ ପୁତ୍ର ଦେବଯାନୀର ଗର୍ଭଜାତ। ଶର୍ମିଷ୍ଠା ଗର୍ଭେ ପୁତ୍ର ତିନି ଜନ୍ମିଲେ ନୃପବଂଶ ଘେନି। ପ୍ରଥମେ ଦ୍ରୁଃ ଅନୁ ବେନି ପୁରକୁ ଘେନି ହେଲେ ତିନି। ସେ ଦେବଯାନୀ କୋପ ଭରେ କହିଲା ପିତାର ଆଗରେ। ପିତା ଚରଣେ ତଳେ ପଡ଼ି କାନ୍ଦଇ ବେନି କର ଯୋଡ଼ି। ଶର୍ମିଷ୍ଠା ତୁଲେ ରାଜା ନିତ୍ୟ ରାତ୍ର ଦିବସ ତା ସଙ୍ଗତେ। ତାହାର ବଶ ପ୍ରାୟ ରହେ କୋପ ନୟନେ ମତେ ଚାହେଁ। ଶର୍ମିଷ୍ଠା ପ୍ରେମବନ୍ଧ ଆସେ କେବେ ହେ ନ ମିଳେ ମୋ ପାଶେ। ହେମନ୍ତ ଦୁହିତା ବଚନେ କୋପ ବସିଲା ଶୁକ୍ର ମନେ। ମିଳିଲା ରାଜାର ସମୀପ ଗରୁଡ଼ ଆଗେ ଯେନେ ସର୍ପ। ବୋଇଲେ କୋପଭର ହୋଇ ଅଧର୍ମ ଆଚରିଲୁ ତୁଇ। ମୋର ଦୁହିତା କଲୁ ଦୂର ଶର୍ମିଷ୍ଠା ମନୋହରି ତୋର। ତୁ ଏବେ ଜରାରୂପ ହୋଇ ଶୟନେ ରହିଥାଉ ଶୋଇ। ଏମନ୍ତେ ଶାପ ଦେଇ ମୁନି ତତ୍କ୍ଷଣେ ବୃଦ୍ଧ ଦେହ ଘେନି। ଯଯାତି ଶୋଇଲେ ଶୟନେ ଉଠି ନ ପାରେ ରାତ୍ର ଦିନେ। ଏମନ୍ତେ ତାର ପାଞ୍ଚ ସୁତ ବେନି କନ୍ୟାର ଗର୍ଭଜାତ। ହୋଇ ବଢ଼ିଲେ ଦିନେ ଦିନେ ପ୍ରଚଣ୍ଡ ତେଜ ସୂର୍ଯ୍ୟ ଯେନେ।
କାନ୍ଦିନ ଜୀବନ ବିକଳେ ପଡ଼ି ଭୃଗୁର ପାଦ ତଳେ ସ୍ୱଭାବେ ଦୁହିତାର ଗତି ତାହାତେ ଉପାୟ ଯେ ସେ ଚିନ୍ତି ପୁତ୍ରକୁ ଜରା ରୂପ ଦେଇ ସଂସାରେ ଭୋଗ କର ତୁହି। ସେ ରାଜା ପୁତ୍ରକୁ ଅଣାଇ ବୋଲେଇ ସମୀପେ ବସାଇ ଶୁଣ ସେ ପୁତ୍ରଙ୍କର ନାମ କିଏ ବା ଦେବା ଅନୁପମ ଯଦୁ ତର୍ବୁସୁ ବେନି ଭାଇ ଦେବଯାନୀର ଗର୍ବେ ହୋଇ ଆବର ଶର୍ମିଷ୍ଠା ଗର୍ଭରୁ ହୋଇଲେ ହୃଦୁ ଅନୁପପୁର। ସେ ପୁତ୍ର ଦେଖି ମୋର ରୂପ ଗୁରୁ ଯେ ଦେଲେ ମୋତେ ଶାପ ବୃଦ୍ଧ ହୋଇଲି ଯୁବାକାଳେ ସୂର୍ଯ୍ୟ ଦେଶନ ସ୍ୱୟଂକାଳେ ଦେଖ ଏ ମନୁଷ୍ୟ ଶରୀର ଅଟଇ ରୋଗର ମନ୍ଦିର ଇନ୍ଦ୍ରିୟ ଭୋଗେ ଜୀବ ଦେହ ଯଜ୍ଞ ପୁରୁଷ ବସେ ଦେବେ ବାଞ୍ଛନ୍ତି ଯେ ଶରୀର ନିଷ୍ଫଳ ହୋଇଲା ମୋହର ଦ୍ରୁହକୁ ବୋଲେ ରୂପବର ତୁ ପୁତ୍ର ମୋର ବୋଲ କର ମୋର ଜରା ଶରୀର ତୁ ନିଅ ତୋର ବୟସ ମୋତେ ଦିଅ ଭୋଗ ମୁଁ କରିବି ନା କେତେ ପୁଣି ବୟସ ଦେବି ତୋତେ। ହେମନ୍ତ ରାଜାର ବଚନେ ହୃଦୁ ହୋଇଲା କୋପ ମନେ ଦୁର୍ଲଭ ଶରୀର ମୋହର ଏ ଅଟେ ରୋଗର ମନ୍ଦିର ଯଜ୍ଞ ପୁରୁଷ ଏହା ମଧ୍ୟ ବିଷୟ ଭୁଞ୍ଜନ୍ତି ଆନନ୍ଦେ ଦେବେ ନ ପାନ୍ତି ଯାହା ଲବି ମୁଁ ଏହା କେମନ୍ତ ଛାଡ଼ିବି ହେମନ୍ତ ହୃଦୁମୁଖୁ ଶୁଣି କୋପେ ବୋଲଇ ନୃପମଣି ମୋର ବଚନ ତୁ ନ କଲୁ ରାଜଭୋଗକୁ ଇଚ୍ଛା କଲୁ ତୋ ବଂଶ ରାଜା ଯେ ହୋଇବ ମୂର୍ଦ୍ଧନା ପାଟି ସେ ମରିବ ହେମନ୍ତ ଶାପ ତାକୁ ଦେଇ ପୁତ୍ରକୁ ଜଣେ ଜଣେ ରାଇ ଦୁର୍ବୁସୁ ହୃଦୁ ଅନୁ ତିନି ରାଜା ବଚନେ ହୋଇ ତୁନି ପୁରୁ ଯେ ଥିଲା ରାଜା ପଛେ ତକ୍ଷଣେ ମିଳିଲା ପ୍ରତ୍ୟକ୍ଷ କପଳେ ବେନି କର ଯୋଡ଼ି କହେ ନୃପତି ପାଦେ ପଡ଼ି ହୋତାତ ମୋତେ ଜରା ଦିଅ ମୋର ବୟସ ତୁମ୍ଭେ ନିଅ ବୃଦ୍ଧ ଶରୀର ଦିଅ ମୋତେ ମୋ ରୂପେ ବଞ୍ଚଦିନା କେତେ ହେମନ୍ତ କହି ନୃପବଳା ପିତାଙ୍କୁ ନିଜ ରୂପ ଦେଲା ନିଶ୍ଚଳେ ରହିଲା ତା ମନ ହେମନ୍ତ ଗଲା କେତେ ଦିନ ପୁତ୍ରକୁ ଜରା ରୂପ ଦେଇ ରାଜା ହୋଇଲା ଦିବ୍ୟ ଦେହି ଭୋଗ ସେ କଲା ନାନା ମୋତେ ଇନ୍ଦ୍ରିୟ ଲାଳାସ ଆୟତେ ହୋଇଲା ସପ୍ତଦ୍ୱୀପେ ରାଜା ଧର୍ମ ପାଳିଲା ଜନ ପ୍ରଜା ନିଶ୍ଚିନ୍ତେ ଦେବଯାନୀ ସଙ୍ଗେ ଭୋଗ ସେ କଲା ନାନା ରଙ୍ଗେ ଅନେକ ଦାନ ଯଜ୍ଞ ମତେ ସେ ବିପ୍ର ବିଷ୍ଣୁ ପାଦ ଗତେ ସେ ହରି ଦେହେ ସେ ଏ ଜଗତ ଆକାଶେ ଜଳଧାରା ମତ ସେ ହରି ପାଦ ହୃଦେ ଚିନ୍ତି ବିସ୍ମୟ ଭୋଗ ସେ ନ ମରନ୍ତି ଇନ୍ଦ୍ରିୟ ନ ପାରିଲା ଜାଣି ବିସ୍ମୟ ଭୋଗ ମନେ ଗୁଣି କହଇ ବିପ୍ର ଜଗନ୍ନାଥ ନବମ ବଂଶାନୁଚରିତ ସୁଜନେ ଜନେ ଏହା ଶୁଣି ତରିବେ ଭବତରଙ୍ଗିଣୀ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାଏ 82 ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଅଷ୍ଟଦଶୋଧ୍ୟାୟ।